ସାଙ୍ଗମାନେ ଆମ ଜୀବନରେ ଯେତେବେଳେ ଆମକୁ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ଆସିଥାଏ ସେତେବେଳେ ଆମେ ଭାବିଥାଉ କି ଭଗବାନ ମୋତେ ଏତେ ଦୁଃଖ ଦେଉଛନ୍ତି କ'ଣ ପାଇଁ? କିନ୍ତୁ ନାଇଁ ସାଙ୍ଗମାନେ, ଭଗବାନ କେବେ ବି ଦୁଃଖ ଦେଇନଥାନ୍ତି। ଆମର ଭୁଲ କର୍ମ ହିଁ ଆମକୁ ଦୁଃଖ ଦେଇଥାଏ। ଆଉ ଭଗବାନ ସଦା ସର୍ବଦା ଆମକୁ ଜଣାଇ ଦେଉଥାନ୍ତି, ଆମେ ଯଦି କିଛି ଭୁଲ କାମରେ ଯିବା ତାହେଲେ ଆମକୁ ଭଗବାନ ଜଣାଇ ଦେଇଥାନ୍ତି। କିନ୍ତୁ ଆମେ ଯଦି ସେ ଭୁଲକୁ ବାର ବାର କରିଚାଲିବା ତାହେଲେ ଦୁଃଖ ତ ଆମ ଜୀବନରେ ଆସିବ ହିଁ ଆସିବ। ତେଣୁକରି ସାଙ୍ଗମାନେ ନିଜ କର୍ମକୁ ବଦଳାଇ ଦିଅନ୍ତୁ। ଦେଖିବେ ଆପଣ ଯେଉଁ କର୍ମ ବି କରୁଛନ୍ତି ନା, ଆପଣ କର୍ମକୁ ଭଲ ଭାବରେ କରନ୍ତୁ। ଆପଣ ଯେଉଁ କର୍ମରେ ଭଲ କର୍ମ ସେହି କର୍ମ କରନ୍ତୁ। ଆଉ ଯେଉଁ କର୍ମ ଖରାପ କର୍ମ ଯାହା କରିବା ଦ୍ୱାରା ନିଜକୁ ଓ ଅନ୍ୟକୁ ବି କଷ୍ଟ ପହଞ୍ଚିଥାଏ ସେମିତି କର୍ମ କେବେ ବି କରନ୍ତୁନି। ଆପଣ ଯେଉଁ କର୍ମ ଭଲ, ଯେଉଁ କର୍ମ ଦୁନିଆ ପାଇଁ ଭଲ, ଆଉ ଯେଉଁ କର୍ମ ଅନ୍ୟର ମଙ୍ଗଳ ହେଉଛି, ନିଜର ବି ମଙ୍ଗଳ ହେଉଛି, ସେହି କର୍ମ କରନ୍ତୁ। ଆଉ ଦେଖିବେ ଆପଣ ଜୀବନରେ ଜଣେ ଭଲ ମଣିଷ ହୋଇପାରିବେ।